ନମସ୍କାର। ଆଜି ଆସନ୍ତୁ ଜାଣିବା କିଛି ଉପକାରୀ କଥା। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏ କଥାର ସାରମର୍ମ କ'ଣ? ମଣିଷ ଜଣେ ସାମାଜିକ ପ୍ରାଣୀ। ଏ ସମାଜରେ ବଞ୍ଚିବାକୁ ହେଲେ ଆମମାନଙ୍କୁ ପରସ୍ପର ସହିତ ମିଳିମିଶି ଚଳିବାକୁ ପଡ଼ିବ। ଏ ସଂସାର କାହିଁ କେଉଁ ଆଦିମ କାଳରୁ ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ତାହା ଚାଲିଆସିଛି। ନିଶ୍ଚିତ ରୂପେ ଆମେ ଜାଣିବା, ଏହା ଗୋଟିଏ ଭଲ ସଂଗଠନ। ସଂସାର, ପରିବାର, ସମାଜ ଫଳପ୍ରଦ ସଂଗଠନ। ବହୁତ ସମୟରେ ବିଭିନ୍ନ ସଂଗଠନ ତିଆରି ହେଇଥାଏ, କିନ୍ତୁ ତାହା ବେଶୀ ଦିନ ତିଷ୍ଠିପାରେ ନାହିଁ। ଏହାର କାରଣ କ'ଣ? କାରଣ ଏହା ନିଶ୍ଚିତ ରୂପେ ସମୟ ସମୟରେ ଭଲ ତ ଭାବିକି ମଣିଷ ସମାଜ ତିଆରି କରିଥାଏ, କିନ୍ତୁ ସେ ସଂଗଠନ କିଛି ଦିନ ଗଲା ପରେ ଭାଙ୍ଗିଯାଏ, ବନ୍ଦ ହେଇଯାଏ। କିନ୍ତୁ ଆମେ ଯେଉଁ ସଂସାର, ଯେଉଁ ସମାଜ ଆମେ ବଞ୍ଚୁଛନ୍ତି, ସେଠି ନିଶ୍ଚିତ ରୂପେ ଏହାର କିଛି ଭଲ ଗୁଣ ଅଛି, ଯାହା ଦୀର୍ଘ ଦିନ ହେଲା ଚାଲି ଆସିଛି। ତେଣୁ ଆମେ ଯେଉଁ ସଂସାରରେ ବଞ୍ଚୁଛନ୍ତି, ସେ ସଂସାର ଭିତରେ ଆମେ କେତେ ପ୍ରକାରର ବିପଦ ଆସେ, ବେଳେବେଳେ ଅବୁଝାମଣାର ବି ବିପଦ ଆସେ, ଆମମାନଙ୍କୁ ସେଗୁଡ଼ାକ ସହିଯିବାକୁ ପଡ଼ିବ। ସେଥିପାଇଁ କୁହାଯାଇଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ପଥର ପଡ଼ିଲେ ସହି। ଯଦି ମୁଣ୍ଡ ଉପରେ ପଥର ଭଳିଆ ଜିନିଷ କିଛି ବି ଆସିଯାଉଛି, ତାହେଲେ ଆମେ ଟିକେ ସହିଯିବା ଦରକାର। ପୁଣି ତାପରେ ଚାଲିଯିବ। ଯେମିତି ସମୁଦ୍ର ଲହରୀ ଆସେ, ଟିକେ ନଇଁଯିବୁ, ଚାଲିଯିବ। ସେମିତି ସଂସାର ଭିତରେ ବି ବହୁତ ପ୍ରକାରର ଦୁଃଖ ଆସେ, ଆମମାନଙ୍କୁ ସହିଯିବା ଦରକାର। ଆମମାନେ ସହିଗଲେ ସମୟ କଟିଯିବ, ବାସ୍, ପୁଣି ସୁଖ ସ୍ୱଚ୍ଛନ୍ଦରେ ଆମେ ସମୟ ବିତାଇବା। ତେଣୁ ବନ୍ଧୁମାନେ, ଆପଣମାନେ ବ୍ୟସ୍ତ ବିବ୍ରତ ନ ହୋଇ ଯେତେବେଳେ ଦୁଃଖଟି ଆସିବ, ଅସୁବିଧାଟି ଆସିବ, ରୋଗ ବ୍ୟାଧି ବିଭିନ୍ନ ମଣିଷ ସମାଜ ସଂସାରରେ ଅଛି, ଯଦି ଆସିଲା, ତାକୁ ଆମମାନେ କେମିତି ମୁକାବିଲା କରିବା, ତାକୁ ସମୟଟାକୁ ବିତେଇ ଦେବା, ଏତିକି ଆମେ ଧୈର୍ଯ୍ୟ ଧରିବା ଦରକାର। ତାପରେ ଆମେ ପୁଣି ନିର୍ବିଘ୍ନରେ ଆମର ଦିନ କଟିଯିବ, ଦିନ ଚାଲିବ। ନମସ୍କାର। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣଙ୍କ ପାଖରେ ପହଞ୍ଚିଯିବ।